ବାସ୍ତୁବିତ୍ ଆଚାର୍ଯ୍ୟ ଶ୍ରୀ ସତ୍ୟଜିତ ନାୟକ ନୂଆ କରି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମା କାଳୀ ଆଷ୍ଟ୍ରୋବାସ୍ତୁକୁ। ଆଜି ଆମେ ଏକ ସମ୍ପୂର୍ଣ୍ଣ ଭିନ୍ନ ଟପିକ୍ ଉପରେ କଥା ହେବା। ମୁଁ ସବୁବେଳେ ପାଇଁ ପସନ୍ଦ କରେ ଜ୍ୟୋତିଷ ଏବଂ ବାସ୍ତୁବିତ୍ ହିସାବରେ ଜ୍ୟୋତିଷ ଓ ବାସ୍ତୁ ଉପରେ ହିଁ କଥା ହେବା ପାଇଁ। ଏହା ଜ୍ୟୋତିଷ ସମ୍ବନ୍ଧୀୟ ହୋଇଥିଲେ ମଧ୍ୟ ଟିକେ ଭିନ୍ନ ଅଟେ। ତାଠାରୁ ଆମେ କଥା ହେବା, ଜ୍ୟୋତିଷ ମାନେ କେବଳ କ'ଣ ବାସ୍ତୁ ଦେଖିବେ, ଜାତକ ଦେଖିବେ, ଯଜ୍ଞ କରିପାରିବେ କ'ଣ ଜ୍ୟୋତିଷ ମାନେ? ଆମେ ଆଜି ସେଇ ବିଷୟରେ କଥା ହେବା। ଦୈବଜ୍ଞ ବା ସ୍ୱାକଦୀପ ବ୍ରାହ୍ମଣ ବା ଜ୍ୟୋତିଷ ମାନେ କ'ଣ ଯଜ୍ଞ କରିପାରିବେ, ସେଇ ବିଷୟରେ ହିଁ ଆମେ ଆଜି ଆଲୋଚନାଟି ଆମର ରହିବ। ମୁଁ ସାମାନ୍ୟ ଜ୍ୟୋତିଷଟିଏ, ଆର ଆଲୋଚକ ଯାଜପୁରର ସ୍ୱାକଦୀପ ବ୍ରାହ୍ମଣ ମଣ୍ଡଳୀ ଅଛନ୍ତି। ମୁଁ ତାଙ୍କୁ ପ୍ରଥମେ ତାଙ୍କର ପାଦଚରଣରେ କୋଟି ପ୍ରଣାମ ଜଣାଇ ଏଇ ତାଙ୍କର ଆଲୋଚନାଟିକୁ ମୁଁ ପୁନଃ ଆପଣମାନଙ୍କ ପାଖରେ ସ୍ଥାପନ କରିବାକୁ ଯାଉଛି। ପ୍ରଥମେ ମୁଁ ଯଦି ସରଳ ଭାଷାରେ କହିବି, କ'ଣ ସ୍ୱାକଦୀପ ବ୍ରାହ୍ମଣ ବା ଦୈବଜ୍ଞ ବା ଜ୍ୟୋତିର୍ବିଦ ମାନେ କ'ଣ ଯଜ୍ଞ କରିପାରିବେ, ପୂଜା କରିପାରିବେ, ହୋମାଦି କରିପାରିବେ, ବାହାଘର କରିପାରିବେ, ବ୍ରତଘର କରିପାରିବେ? ତାର ଉତ୍ତର ସାଧାରଣରେ ମୁଁ ରଖିବାକୁ ଚାହିଁବି, ହଁ, ନିଶ୍ଚିତ ରୂପେ କରିପାରିବେ ଦୈବଜ୍ଞ, ବ୍ରାହ୍ମଣ, ଜ୍ୟୋତିଷ ବା ସ୍ୱାକଦୀପ ମାନେ। କିନ୍ତୁ ଆପଣମାନେ କହିବେ କି ଏଇଟା ତ ଆପଣଙ୍କ ମନରୁ କହିପାରିବେନି। ଦେଖନ୍ତୁ, ପ୍ରଥମରୁ ଯେମିତି ମୁଁ ଆପଣଙ୍କୁ ଜଣେଇଛି, ଏହାର ଆଲୋଚକ ହେଉଛନ୍ତି ଦୈବଜ୍ଞ ବା ସ୍ୱାକଦୀପ ବ୍ରାହ୍ମଣ ସମାଜ, ଯାଜପୁର। ଏହା ଏକ ମତ ଅଟେ। ଏହା ନିଶ୍ଚିତ ଏକ ଶାସ୍ତ୍ରରେ ପ୍ରମାଣ କରାଯାଇଛି ଏବଂ ତାଙ୍କର କିଛି ସେଇ ଯୋଉ ଆଲୋଚନାଟିକୁ ମୁଁ ଆପଣମାନଙ୍କ ପାଖରେ ସ୍ଥାପନ କରିବାକୁ ଯାଉଛି ଏବଂ କେଉଁ ସଂହିତାରୁ ସେଇଟା ଉଦ୍ଧାର କରାଯାଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତାହା ହେଉଛି ବ୍ରହ୍ମଜାମାଳର ଏକ ଶ୍ଳୋକ। ମୁଁ ପ୍ରଥମେ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି, ଯାହା ବ୍ରହ୍ମଜାମଳରେ ଲେଖା ହୋଇଛି। ଅର୍ଦ୍ଧେ ସ୍ୱାକଦୀପ ଭବ ବ୍ରହ୍ମବକ୍ରଦଂ ଭବେନଂ ଦୈବ୍ୟଜ୍ଞ ବ୍ରାହ୍ମଣତମ। ଅର୍ଥ, ଗ୍ରହମାନ ପୂଜା, ହୋମାଦି ଦେବ ପୂଜା କରିବା ନିମନ୍ତେ ବ୍ରହ୍ମ ଦୈବଜ୍ଞ ମାନଙ୍କୁ ମୁଖରୁ ଜାତ କରି ସ୍ୱାକଦୀପରେ ବାସାଧିକାର ପ୍ରଦାନ କରିଥିଲେ ଏବଂ ଶାମ୍ବ, ଯିଏକି କୃଷ୍ଣ ରୋଗରେ ପୀଡ଼ିତ ଥିଲେ, ସିଏ ମଧ୍ୟ ଦୈବଜ୍ଞ ବ୍ରାହ୍ମଣକୁ ନେଇ ଗ୍ରହ ପୂଜା କରି ରୋଗରୁ ମୁକ୍ତ ପାଇଥିଲେ। ପୁଣି ଆମେ ଯଦି ଆଲୋଚନାଟିକୁ ଦୈବଜ୍ଞ ସମାଜ ଆଲୋଚନା କରିଥିବା ପେପରଟିକୁ ଆମେ ଯଦି ଆଗକୁ ଆହୁରି ବଢେଇବା, ସେଥିରେ ମଧ୍ୟ ସେ ଆହୁରି ଗୋଟିଏ ପ୍ରମାଣ ଦେଲେ ମନୁ ସଂହିତାରୁ ଆଣି। ଯଜ୍ଞ ଦାନେ ବିବାହ ଚ ବ୍ରତେ ପୁଂସବନେ ତଥା ଗ୍ରହ ପୂଜା ଚ ହୋମାଦି କର୍ତ୍ତବ୍ୟାନି ଗ୍ରହ ଦ୍ୱିଜେ। ଅର୍ଥ, ଦୈବଜ୍ଞ ବା ଗ୍ରହ ବିପ୍ର ମାନେ ଯଜ୍ଞ, ବିବାହ, ବ୍ରତ, ପୁଂସବନ, ନବଗ୍ରହ ପୂଜା, ହୋମାଦି କର୍ମମାନ କରିବା ଉଚିତ। ଏହା ମନୁସଂହିତା ପ୍ରମାଣ କରେ ଆଜ୍ଞା। ଏବଂ ଦୈବଜ୍ଞ ବ୍ରାହ୍ମଣ ସମାଜ ଆଲୋଚକ ଯାଜପୁର ଜିଲ୍ଲା ଆହୁରି ମଧ୍ୟ ପ୍ରମାଣ କରିବା ଯାଇ ଆହୁରି ମଧ୍ୟ କିଛି ଆମକୁ ଦେଇ ଯାଇଛନ୍ତି ଶ୍ଳୋକ, ତାକୁ ଆମେ ଦେଖିବା। ଯାଜ୍ଞବଲକ୍ୟ ସଂହିତା ଯଦି ଆମେ ଦେଖିବା, ସେଥିରେ ଲେଖା ହୋଇଛି, ଶ୍ରାଦ୍ଧେ ହୋମେ ଚ ମାଙ୍ଗଲ୍ୟଂ ସର୍ବତଂ ବରଣୀକୃତଂ ପୌରୋହିତ ଚ କୁର୍ବିତଂ ଦୈବଜ୍ଞଂ ମୁନିନୋଦିତଂ ଦଣ୍ଡଲିତା ଚ କୁଶଳଂ ଅଥ ଅର୍ଥବାଙ୍ଗିରସସ୍ତଥା ସୂର୍ଯ୍ୟାଗ୍ନି ବ୍ରହ୍ମଣ ଯତ୍ରଂ ତତ୍ର ଯଜ୍ଞାଦିକ କ୍ରିୟା। ଅର୍ଥ, ଶ୍ରାଦ୍ଧ, ହୋମ, ବିବାହ ଆଦି ସମସ୍ତ ମଙ୍ଗଳ କାର୍ଯ୍ୟରେ ଦୈବଜ୍ଞ ବ୍ରାହ୍ମଣ ମାନେ ପୌରୋହିତ କରିପାରିବେ। ଯେହେତୁ ଏମାନେ ଦଣ୍ଡ ଲିତା କାଳ ଗଣନାରେ କୁଶଳୀ ବିଜ୍ଞାନ ଅଟନ୍ତି, ଏମାନେ ଉପସ୍ଥିତ ରହି ସମସ୍ତ ଯଜ୍ଞ କରିବା ଏକାନ୍ତ ଆବଶ୍ୟକ, ନଚେତ୍ ବିଭିନ୍ନ କାରଣରୁ ଯଜ୍ଞ ନିଷ୍ଫଳ ହୋଇପାରେ। ଏହା ପ୍ରମାଣ କରୁଛନ୍ତି ଯାଜ୍ଞବଲକ୍ୟ ସଂହିତା। ପୁଣି ମଧ୍ୟ ପ୍ରମାଣ କରିବାକୁ ଯାଇ ଦୈବଜ୍ଞ ବ୍ରାହ୍ମଣ ସମାଜ, ଯାଜପୁର ଜିଲ୍ଲା ଏକ ଆଉ ଏକ ଟିପ୍ପଣୀ ଦେଲେ, ଯାହା ସିଏ ଉଦ୍ଧାର କରିଛନ୍ତି ଶାମ୍ବ ପୁରାଣରୁ। ଦେଖିବା ପୁଣି କଣ କହୁଛନ୍ତି। ଲୁପ୍ତେଂ ସୂର୍ଯ୍ୟଂ ବହ୍ନିହୀନଂ ସ୍ୱକଦୀପଂ ଦ୍ୱିଜସ୍ଥିତେ ତତ୍ର ଯଜ୍ଞାଦି କର୍ମଂ କରଣୀୟ ଚ ଦୋଷଭାକ୍। କ୍ରିୟାହୀନ ଓ ବହ୍ନିହୀନ ହେଲେ ମଧ୍ୟ ଦୈବଜ୍ଞ ବ୍ରାହ୍ମଣ ଉପସ୍ଥିତ ହୋଇଥିଲେ ଯଜ୍ଞାଦି ସମସ୍ତ କର୍ମ ଦୋଷହୀନ ହୋଇଥାଏ। ଏହା ମୁଁ ନୁହେଁ ଆଜ୍ଞା, ଶାସ୍ତ୍ର ପୁରାଣ କରେ ଜ୍ୟୋତିଷ ମାନେ, ସ୍ୱାକଦୀପ ବ୍ରାହ୍ମଣ ମାନେ, ଗ୍ରହ ବିପ୍ର ମାନେ ଏମାନେ ନିଶ୍ଚିତ ଭାବେ ଗ୍ରହ ପୂଜା ସହିତ ସମସ୍ତ କାର୍ଯ୍ୟ, ପୌରୋହିତ କାର୍ଯ୍ୟ, ତା ସହିତ ଜାତକ ବିଚାରକ ସହିତ ଏ ସମସ୍ତ ପୂଜା କର୍ମକାଣ୍ଡ, ଗ୍ରହ ପୂଜା କରିପାରିବେ। ଏଇଟା ଅନେକ ବର୍ଷ ତଳୁ ଆମର ମୁନି ଋଷି, ଅନେକ ମୁନି ଋଷି ମାନେ ଏହା ପ୍ରମାଣ କରିଛନ୍ତି, ସଂହିତା ଲେଖିଛନ୍ତି। ତାକୁ ଆମେ ନିହାତି ଦେଖିବା ଆବଶ୍ୟକ। ମୁଁ ତ ପିଲାଟିଏ, ମୁଁ ଦୈବଜ୍ଞ ବିଚାରକ ମାନଙ୍କର, ଦୈବଜ୍ଞ ଯୋଉ ସମାଜ ରହିଲେ, ତାଙ୍କର ଏକ ଲେଖାଟିକୁ ସାମାନ୍ୟ ଆଣି ଆପଣଙ୍କ ପାଖରେ ଉପସ୍ଥିତ କରିଛି। ମୁଁ ଶିକ୍ଷା ଲାଭ କରୁଛି, ଯେହେତୁ ନୂଆ ନୂଆ କଥା। ତେଣୁ ଦୈବଜ୍ଞ ସମାଜକୁ ମୋର ନିବେଦନ, ଆପଣ ଏମିତି ଆମକୁ ଛୋଟ ପିଲା ଭାବି ଆପଣ ଆମକୁ ଏମିତି ନୂଆ ନୂଆ କୁଶଳୀ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଯେମିତି ଆମେ ନିଶ୍ଚିତ ଭାବେ ଏକ ଭଲ ଜ୍ୟୋତିର୍ବିଦ ହେଇପାରିବୁ। ତା ସହିତ ଜଣେଇବାକୁ ଚାହିଁବି, ଜ୍ୟୋତିର୍ବିଦ, ଗ୍ରହ ବିପ୍ର ମାନେ ଏ ସମସ୍ତ କାର୍ଯ୍ୟ କରିପାରିବେ। ବିବାହ, ବ୍ରତ, ତା ସହିତ ଗ୍ରହ ପୂଜା, ଏ ସମସ୍ତ କାର୍ଯ୍ୟ ଜ୍ୟୋତିର୍ବିଦ ମାନେ କରିପାରିବେ। ଏହା ଶାସ୍ତ୍ର ପ୍ରମାଣ ଅଟେ। ଯଦି ମୋ କଥା କାହାକୁ ବି ଟିକେ ବି ଆଘାତ ଦେଇଥାଏ, ତେଣୁ ମୁଁ କ୍ଷମା ଚାହିଁବି ସେଥିଲାଗି ଏବଂ ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇବି ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି। ସେମାନଙ୍କ ଆଶୀର୍ବାଦ ମୋତେ ଆଗକୁ ନେବାରେ ନିହାତି ଆବଶ୍ୟକ କରିବ। ରହିଲି ଆଜ୍ଞା, ପୁଣି ଆସିବି ଏକ ନୂଆ ସୁନ୍ଦର କଥା ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଜ୍ଞା, ଧନ୍ୟବାଦ।